ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ କେଉଁ ମନ୍ତ୍ରରେ ସନ୍ତୁଷ୍ଟ ହେବି? ବାବାଙ୍କର ମୂଳ ମନ୍ତ୍ର କ'ଣ ଥିଲା? ବାବାଙ୍କର ମୂଳ ମନ୍ତ୍ର ଥିଲା ଶ୍ରଦ୍ଧା ଆଉ ସବୁରି। ଏଇ ଦୁଇଟି ଜିନିଷକୁ ଯିଏ ନିଜର କରିପାରିଲା ନା, ଭାବିନିଅ ସିଏ ତାଙ୍କ ଜୀବନରେ ସବୁ କିଛି ପାଇଗଲେ। ଶ୍ରଦ୍ଧା। ବାବା କହୁଥିଲେ ସମସ୍ତଙ୍କ ଉପରେ ଶ୍ରଦ୍ଧା ରଖ ଆଉ ସମସ୍ତଙ୍କୁ ଭଲ ପାଅ। କାହା ଉପରେ ହିଂସା, କ୍ରୋଧ, ଘୃଣା କର ନାହିଁ। ଯଦି କିଏ ତୁମକୁ ଅପମାନ କରୁଛି, ତୁମେ ତାକୁ ପ୍ରତିବାଦ କର ନାହିଁ। ତୁମେ ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ସବୁ କିଛି ତୁମ ଜୀବନରେ ଠିକ୍ କରିଦେବି। ଆଉ ଯଦି ତୁମେ ପୂଜା ପାଠ କରୁଛ, ବାବାଙ୍କ ମନ୍ଦିର ଯାଉଛ, ତମର କୌଣସି ମାନସିକ ପୂର୍ଣ୍ଣ ହେଉନି, ସେଥିଲାଗି ତୁମେ ମୋ ଉପରେ କେବେ ବି ବିଶ୍ୱାସ ହରାଅନି। ମୁଁ ସମୟ ଆସିଲେ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ମୋ ଉପରେ ତୁମେ ଶ୍ରଦ୍ଧା ରଖିଥିବ। ଯଦି ତୁମର ଦେହ ଖରାପ ଅଛି, ତୁମେ ଚାକିରି ପାଇଁ ଯାଇଛ, କିନ୍ତୁ ସେ କାମଟି ବର୍ତ୍ତମାନ ହେଉନି, ତୁମ ପୁଅର ଦେହ ଖରାପ ଅଛି, ତୁମେ ସବୁ ପାଇଁ ମୋ ବ୍ରତ କରୁଛ, 9 ଦୀପ ଜାଳୁଛ, କିନ୍ତୁ ବର୍ତ୍ତମାନ ତୁମର ମାନସିକ ପୂର୍ଣ୍ଣ ହେଉନାହିଁ। ସେଥିଲାଗି ତୁମେ ମନ ଛୋଟ କରନି, ମୋ ଉପରେ ଶ୍ରଦ୍ଧା ରଖ। ତୁମର କିଛି ବି ଅମଙ୍ଗଳ ମୁଁ ହେବାକୁ ଦେବି ନାହିଁ। ବାବା ସବୁରିର ଅର୍ଥ କ'ଣ କହିଛନ୍ତି? ବାବା କହିଛନ୍ତି ସବୁରି ମାନେ ଧୈର୍ଯ୍ୟ। ଜୀବନରେ ତୁମେ ଧୈର୍ଯ୍ୟ ଧରିବା ଶିଖ। ତୁମେ ଯଦି ଜୀବନରେ ଧୈର୍ଯ୍ୟ ଧରିବା ଶିଖିଗଲ ନା, ଏମିତି କୌଣସି ଶକ୍ତି ନାହିଁ ଯିଏ ତୁମକୁ ହରେଇ ପାରିବ। ଧୈର୍ଯ୍ୟ ତୁମକୁ ବହୁତ ଆଗକୁ ନେଇଯିବ। ଆଉ ତୁମେ ଯାହା ଚାହିଁଛ ସେ ଜିନିଷ ତୁମକୁ ନିଶ୍ଚିତ ପ୍ରାପ୍ତ ହେବ। ତୁମେ ଏଇଆ ଭାବିବନି ଯେ ଜୀବନରେ ଦୁଃଖ ଆସୁଛି, ମୋ ଜୀବନରେ ସୁଖ ଆସିବନି। ତୁମେ ଯଦି ଜୀବନରେ ସବୁରି ରଖିବ, ତୁମର ବର୍ତ୍ତମାନ ଯାହା ନାହିଁ ସେ ଜିନିଷ ବି ତୁମକୁ ମିଳିଯିବ। ବାବା ସବୁବେଳେ କହୁଥିଲେ ଜୀବନରେ ସରଳ ହେଇକି ରୁହ ଆଉ ସତ୍ୟ ମାର୍ଗରେ ଚାଲ। ବାବାଙ୍କ କଥାକୁ ଆପଣମାନେ ଅନୁସରଣ କରନ୍ତୁ, ଦେଖିବ ଆପଣଙ୍କ ଜୀବନ ବହୁ ସୁଖମୟ ହେବ। ଆଉ ବାବା ସବୁବେଳେ ସବୁ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ରହିବେ। ଯଦି ସାଇ ସଚରିତ୍ର ପାଠ କରିପାରୁନାହାନ୍ତି, ସମୟ ମିଳୁନି, ତାହେଲେ ସାଇ ବାବାନୀ ସବୁବେଳେ ଶୁଣନ୍ତୁ। ସାଇ ବାବାନୀ ପାଠ କରିବା ସାଇ ସଚରିତ୍ର ପାଠ କରିବା ସାଙ୍ଗରେ ସମାନ। ଶ୍ରବଣ କରିବା ଆଉ ପଠନ କରିବା ଏକା କଥା। ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆମେ ବାବାକୁ ଭରସା କରିବା, ସବୁ